ପ୍ରତ୍ୟୁଷ, ଏ ପୁଅ ମାନେ ପାଖାପାଖି 1.5 ମାସ କି 2 ମାସ ହବ ମୋ ସହିତ କଣ୍ଟାକ୍ଟରେ ଥିଲା କି ସାର୍, ମୁଁ ଆଡ଼ମିସନ୍ କରିବି ଡିପ୍ଲୋମା, କିନ୍ତୁ ରେଜଲ୍ଟ ବାହାରିଲା ପରେ। ମୋ ଷ୍ଟାଟସ୍ ଦେଖିଛି, ବହୁତ ଥର ମୋ ଷ୍ଟାଟସ୍ ଦେଖିଛ ନା ନାହିଁ? କ'ଣ ଲାଗେ ମୋ ଷ୍ଟାଟସ୍ ଦେଖିକି? ସତ କହିବ। ସବୁ ତ ଠିକ୍ ଠାକ୍ ଅଛି, ସବୁ ସତ ବି ଥିଲା, ସବୁ ଷ୍ଟାଟସ୍ ଦେଖିଥିଲି ସବୁ। ବହୁତ ଭଲ ଲାଗିଲା କଲେଜଟା। ଆଉ ଯେତେବେଳେ ମୁଁ ତୁମକୁ କଲେଜର ଡିଟେଲ୍ସ ସବୁ ପଠେଇଥିଲି, ମାନେ ଟୋଟାଲ୍ ଯେତିକ ଡିଟେଲ୍ସ ପଠେଇଥିଲି, ବର୍ତ୍ତମାନ ତମେ ଯେତେବେଳେ ଆସିକି ଦେଖୁଛ, ମାନେ ଏ ଡିଟେଲ୍ସ ଅଛି ନା ଡିଟେଲ୍ସ ନାହିଁ? ନାଇଁ, ସବୁ ଡିଟେଲ୍ସ ସବୁ ଅଛି। ଅଛି। ଆମେ କାଳେ କ'ଣ ଏଡିଟ୍ କରି କୁଆଡ଼େ ଫଟୋ ପଠେଇ ଦେଉଛୁ। ଲୋକ ବି ଗୋଟେ ଦିନ ମୋତେ କମେଣ୍ଟ କରିଥିଲେ। କ'ଣ ସତ ନା ମିଛ? ନାଇଁ ସାର୍, ସବୁ ସତ ଏଠି। ସତ। ଠିକ୍ ଠାକ୍। ସାର୍, ଆପଣଙ୍କୁ କେମିତି କ'ଣ ଲାଗିଲା? ଆଜ୍ଞା, ଯେଉଁ ଭଳିଆ କହିଥିଲେ, ଛାଡ଼ିଥିଲେ, ଇଏ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ, ଦେଖିଲେ ମୁଁ ସେ ତ ଦେଖିଛି, ଦେଖିକି ତ ଭଲ ଅଛି ବୋଲି କହୁଛି ଆଉ। ଅନଲାଇନରେ କୁଆଡ଼େ ସମସ୍ତେ କ'ଣ ଠକି ଦିଅନ୍ତି, କୁଆଡ଼େ ଅନଲାଇନରେ ଯେଉଁ ସାର୍ ମାନେ ପାଠ ପଢ଼ାବେ ଠକ ସାର୍। ମୁଁ ଏଗୁଡ଼ା ବି କମେଣ୍ଟ ମୁଁ ଶୁଣିଛି ଆଜ୍ଞା। ତମକୁ କ'ଣ ଲାଗିଲା? ମାନେ ଆମେ ସ୍କାମ୍ କରିଦେଲୁ ତମ ସହିତ କୁଆଡ଼େ? ନାଇଁ, ରିଏଲ୍ ସବୁ। ରିଏଲ୍ ତ? Real. କାହିଁକିନା ଏଇ କଥାଟି ମୁଁ ଏଥିପାଇଁ କହିଲି, କାହିଁକିନା କିଛି ଦିନ ପୂର୍ବରୁ ଗୋଟେ ପିଲା ଆଡ଼ମିସନ୍ କରିଥିଲା ଆମ ବିଟେକ୍ରେ। ତ ସିଏ ଇଭିନିଂ ମୋତେ କହିଲା କି ସାର୍, ଆପଣ ବୋଧେ କଲେଜରେ ନାହାନ୍ତି, ଆପଣଙ୍କର ବୋଧେ ଫେକ୍ ସଂସ୍ଥା। ମୁଁ ତାକୁ ମୋର ଆଧାର କାର୍ଡ଼, ମୋ ପ୍ୟାନ୍ କାର୍ଡ଼ ଆଉ ଭୋଟର ID card ତାକୁ ହ୍ୱାଟ୍ସଆପ୍ରେ ପଠେଇଲି। ତାପରେ ସେ 5500 ମୋତେ ବି ନୁହେଁ, କଲେଜ ସ୍କାନରରେ ପଇସା ପଠେଇଥିଲି, ତାଙ୍କର ମୁଁ ଆଡ଼ମିସନ୍ କରିଥିଲି। ତ ଯାହା ହଉ, ସିଏ ବିଶ୍ୱାସରେ କଲେ ଆଉ ଆପଣମାନେ ବି ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି। ସତ ନା ମିଛ? ସତ, ସତ। ସତ। ଖୁସି ତ? ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଆସନ୍ତୁ, ଆଡ଼ମିସନ୍ କରନ୍ତୁ।